ଦେଖନ୍ତୁ, ଆଜି ଆମେ ରେସିପି ବନେଇବା କୋକୋନଟ୍ ସୁଇଟ୍। ସେଥିପାଇଁ ମୁଁ କ'ଣ ନେଇଛି, ଏମିତି ଭଲ ଭାବେ ଗୋଟେ ନଡ଼ିଆକୁ ମୁଁ କରି ନେଇଛି। ଆପଣମାନେ ଚାହିଁଲେ ପିସ୍ ପିସ୍ କରି କାଟିବି ଆପଣମାନେ ନେଇପାରିବେ। ଚାଲନ୍ତୁ, ଏବେ ଗୋଟେ ମିକ୍ସଚରରେ ନଡ଼ିଆ ଯାକ ସବୁ ରଖିନେବା। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ଜୁସ୍ ଛଣା ମୁଁ ନେଇଛି। ଏମିତି ଭାବେ ସେ ନଡ଼ିଆକୁ ଯେଉଁ ଗ୍ରାଇଣ୍ଡର କରିଥିବେ ଆପଣମାନେ, ଏମିତି ଟିକେ ପାଣି ଦେଇକିରି ଆପଣ ସବୁ ନଡ଼ିଆ ଛାଣି ନେବେ। ଦେଖନ୍ତୁ, ଏଇଭଳି ଭାବେ ତା'ର ଜୁସ୍ଟା ଏମିତି ବାହାରିବ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବେ ସେ ଖଦଡ଼ି ବାହାରି ଯାଇଛି। ଆପଣମାନେ ଚାହିଁଲେ ତରକାରୀରେ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଛୋଟ ଗ୍ଲାସ୍ରେ ମୁଁ ଗ୍ଲାସ୍ ବର୍ତ୍ତମାନ ନଡ଼ିଆର ରସକୁ ନେଇଯାଇଛି ଗୋଟେ ବଏଲ୍ରେ। ନଡ଼ିଆର ରସ ପାଣି ସବୁ ନେଇଥିଲେ। ବର୍ତ୍ତମାନ ଏଇ ଚାମଚରେ ବର୍ତ୍ତମାନ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ପୁଣି ଗୋଟେ ଚାମଚ ଆଡ଼୍ କରିବା, ମାନେ 2 ଚାମଚ ଟୋଟାଲି ଆଡ଼୍ କରିବା। ବର୍ତ୍ତମାନ ଏମିତି ଭାବେ ପୁରା ମେଲ୍ଟ କରିକିରି ଫେଣ୍ଟି ନେବା ଭଲ ଭାବେ। ବର୍ତ୍ତମାନ ଏସବୁ ଆମେ ରଖିଦେବା 2 ମିନିଟ୍ ପାଇଁ, ଏସବୁ କର୍ଣ୍ଣଫ୍ଲୋର୍ ମେଲ୍ଟ ହେଇ। ଦେଖନ୍ତୁ, ବର୍ତ୍ତମାନ ମୋର ଏମିତି ଭାବେ ଗୋଟେ ନନଷ୍ଟିକ୍ ତାୱା ମୁଁ ନେଇଛି। ଗରମ ହେଇଗଲାଣି ନନଷ୍ଟିକ୍ ତାୱା। ଆମେ ରଖିଥିବା ନଡ଼ିଆର ରସ କିମ୍ବା ପାଣି ସବୁ ଏମିତି ତାୱାରେ ଦେଇଦେବା। ହାଇ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ପାଣି ଗୁଡ଼ା ସବୁ ମୋର ବଏଲ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଛୋଟ ଏମିତି ଗିନାରେ ଆମେ ଚିନି ଆଡ଼୍ କରିବା, କାରଣ ନଡ଼ିଆରେ ମିଠା ଅଂଶ ଅଛି, ସେଥିପାଇଁ ଅଳ୍ପ ଏମିତି ମିଶାଇ ନେବା ଧୀରେ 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 କରି। ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି ରଖିଥିବା କର୍ଣ୍ଣଫ୍ଲୋର୍ ନଡ଼ିଆ ରସ। ବର୍ତ୍ତମାନ ଦେଇନେବ ଏମିତି ଏମିତି କରିକିରି ବାରମ୍ବାର ଆପଣମାନେ ଖଡ଼ିକା ମାରିବେ, କାରଣ ତଳେ ଲାଗିଯିବ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏମିତି ମୁଁ ପାତ୍ର ନେଇଛି, ତା ଦେହରେ ଏମିତି ଘିଅ ମାରିଦେଇଛି। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ଏମିତି ପାତ୍ରରେ ଗରମ ଗରମ ବର୍ତ୍ତମାନ ଏମିତି ଭାବେ ଆଧେ ରଖିନେବି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆଧିରେ ସବୁ ରଖିନେଇଛି। ଅଧଘଣ୍ଟା ପାଇଁ ଆମେ ଏମିତି ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଫ୍ରିଜ୍ରେ ରଖିଦେବା। ଆପଣମାନେ ଯଦି ଫ୍ରିଜ୍ରେ ନ ରଖିବେ, ଆପଣମାନେ ବାହାରେ ବି ରଖିପାରିବେ 2 3 2ରୁ 3 ଘଣ୍ଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ ଥଣ୍ଡା ହେଲା ପରେ ମୁଁ ବର୍ତ୍ତମାନ ଫ୍ରିଜ୍ରେ ରଖିଦେବି, ତାପରେ 2 ଘଣ୍ଟା ପରେ ଖୋଲିବି। କେତେ ସୁନ୍ଦର ଉପାୟରେ ଏସବୁ କେତେ ଅଳ୍ପ ସମୟରେ କୋକୋନଟ୍ ସୁଇଟ୍ ହେଉଛି ଦେଖନ୍ତୁ। ଧ୍ୟାନ ଦେବେ ଆପଣମାନେ, କଭର୍ ଦେବେନି, ଏମିତି ଖୋଲା ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ 2 ଘଣ୍ଟା ପାଇଁ ମୁଁ କହିଥିଲି ଫ୍ରିଜ୍ରେ ମୁଁ ରଖି ନେଇଥିଲି, ବର୍ତ୍ତମାନ କେତେ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ତାକୁ ଓଲଟେଇ ଦେବା ଗୋଟେ ପ୍ଲେଟ୍ ଉପରେ। ଦେଖନ୍ତୁ, ୱାଓ! ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ରେ କେମିତି ଭାବେ ସଜେଇ ନେଇଛି ଆଉ କେତେ ସଫ୍ଟ ବି କେକ୍ ହେଇଛି, ଆପଣମାନେ ବି ନିଶ୍ଚିତ ଦେଖିପାରିବେ। ମୁଁ ଏମିତି କାଟି ନେଉଛି, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର କୋକୋନଟ୍ ସୁଇଟ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ବି ସୁନ୍ଦର ବି ହେଇଯାଇଛି, ବହୁତ ଖୁବ୍ ଅଳ୍ପ ସମୟରେ ହେଇଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେତେ ସଫ୍ଟ ହେଇଛି।